ନମସ୍କାର ସାଙ୍ଗମାନେ, ମୁଁ ଆଶୁତୋଷ। ମୁଁ ଆଜି ଆସିଥିଲି ବୁଲି ଏକ ପାହାଡ଼। ପାହାଡ଼ରେ ଘୋର ପାହାଡ଼ ମଧ୍ୟରେ ମୁଁ ଅବିକା ଅଛି। ଏତେ ଡର ଲାଗୁଛି, ହାତରେ ଗୋଟେ ବାଡ଼ି ଧରିଛି। ଦେଖନ୍ତୁ ଚାରିପାଖର ଦୃଶ୍ୟ। ଏ ଜଙ୍ଗଲରେ ଲୋକମାନେ ଏତେ ସଂଖ୍ୟାରେ ଗଛ କାଟୁଛନ୍ତି, ଯାହାଫଳରେ ଜଙ୍ଗଲର ରାସ୍ତା ଦେଖିପାରନ୍ତୁ ଆପଣ। ଭିତରେ କେତେ ଓସାର ରାସ୍ତା ସୃଷ୍ଟି ହେଲାଣି ଜଙ୍ଗଲ ମଧ୍ୟରେ। ଏଭଳି ଲୋକମାନେ କାଠ ନେଇକି ଯାଉଛନ୍ତି। ଆଗାମୀ 50 ବର୍ଷ ଭିତରେ ବୋଧେ ଆଉ ଜଙ୍ଗଲ ନଥିବ। ତେଣୁ ଆମକୁ ବର୍ତ୍ତମାନଠୁ ବୃକ୍ଷରୋପଣ କାର୍ଯ୍ୟ ଉପରେ ପଦକ୍ଷେପ ନେବାର ଅଛି। ଏଠି ଗଛ ନେବା ପାଇଁ କାଟିକି ଗୋଟେ ଶାଳ ଗଣ୍ଡିଟାକୁ ଗୋଟେ କାଟିକି ଏଠି ପକେଇଛନ୍ତି। ପେଟ ପୋଷିବା ପାଇଁ ଗଛ କାଟିବା କିଛି ଖରାପ କଥା ନୁହେଁ, କିନ୍ତୁ ଅଧିକ ପରିମାଣରେ ଆମକୁ ଗଛ କାଟିବା ଆବଶ୍ୟକ ନୁହେଁ। ମୋ ପଛକରେ ଯେଉଁ ଗଛ ଦେଖୁଛନ୍ତି ଆପଣମାନେ, ଏଇ ଗଛ ହେଉଛି ଶାଳ ଗଛ, ଯାହାର ପତ୍ରକୁ ଫୁଲା, ଖଲି ଇତ୍ୟାଦିରେ ଲୋକମାନେ ବ୍ୟବହାର କରନ୍ତି ଏବଂ ଏହାର ଗଛରେ ଝୁଣା ମଧ୍ୟ ମିଳିଥାଏ। ଜଙ୍ଗଲ ମଝିରେ ଚାରି ଚକିଆ ରାସ୍ତା ସୃଷ୍ଟି ହୋଇଗଲାଣି। ଲୋକ ଏତେ ପରିମାଣରେ ଗଛ କାଟୁଛନ୍ତି। ଦେଖନ୍ତୁ, ମୋ ପଛରେ ଦେଖନ୍ତୁ କେମିତି ଗଛ କାଟିଛନ୍ତି ଲୋକମାନେ। ଏହି ଜଙ୍ଗଲ ବଡ଼ମ୍ବା ଗୋପପୁରରେ ଅବସ୍ଥିତ। ଏଠାରେ ବୁଲିକି ଆମକୁ ଭଲ ଲାଗିଲା, କିନ୍ତୁ ଗଛର ଏପରି ଅବସ୍ଥା ଦେଖି ମନ ଭଲ ଲାଗିଲାନି। ଆପଣ ଦେଖନ୍ତୁ, ଏଇ ଚାରିକରେ କେତେ ଗଛ ଅଛି, ମୁଁ ଦେଖେଇ ଦେଉଛି ଫୁଟେଜ। ଏଇ ସବୁ ହେଉଛି ଶାଳ ଗଛ। କେତେ ପରିମାଣରେ ଶାଳ ଗଛ ଆଗରୁ ଥିଲା, ବର୍ତ୍ତମାନ କେତେ ପରିମାଣରେ ଅଛି ଦେଖନ୍ତୁ। ମୋ ଚତୁଃପାର୍ଶ୍ୱ ଯାକ ଶାଳ ଗଛ। ସାଙ୍ଗମାନେ, କିଛି ନୂଆ ଜିନିଷ ଦେଖେଇବି, ମନେ ରଖନ୍ତୁ। ଏଇ ଯେଉଁ ଗଛ ଦେଖୁଛନ୍ତି ନା ମୋ ପାଖରେ, ଏ ଗଛ ଭଲସେ ଦେଖିଦିଅନ୍ତୁ ଗଛଟାକୁ। ଇଏ ହେଉଛି ତେଲ କୋରୁଆ ଗଛ। ଏଥିରେ ତେଲିଆ ଅଂଶ ଏତେ ଅଛି ଯେ ଆକୁ କଞ୍ଚା ଜଳିଲେ ମଧ୍ୟ ଭଲ ନିଆଁ ଜଳିଥାଏ। ବର୍ତ୍ତମାନ ମୁଁ ଚାଲି ଚାଲି ଆସି ଜଙ୍ଗଲର ଗୋଟେ ବଡ଼ ଆମ୍ବ ଗଛ ପାଖରେ ପାଇଛି। ଦେଖିପାରନ୍ତି କେତେ ବଡ଼ ଆମ୍ବ ଗଛ, ବହୁତ ବର୍ଷ ପୁରୁଣା ଆମ୍ବ ଗଛ ଇଏ। ଏପଟୁ ରାସ୍ତାକୁ ବାହାରିବାକୁ ବାଟ ଅଛି। ଆମେ ଗୋଟେ ପଟେ ପଶିଲୁ, ଆଉ ଗୋଟେ ପଟେ ବାହାରିଛୁ। ଏଇଠି ଦେଖିପାରନ୍ତି କିପରି ରାସ୍ତା ଗୋଟେ ବାହାରିବା ବାଟ। ଇଏ ଦେଖନ୍ତୁ ସାଙ୍ଗମାନେ, ଜଙ୍ଗଲୀ ଶାଗୁଆନୀ ଗଛ। ପତ୍ର ତ ନିଶ୍ଚିତ କିଛି ଡିଫରେଣ୍ଟ ଆସିବ ସାଧାରଣ ଶାଗୁଆନୀ ଗଛଠୁ। ଜଙ୍ଗଲ ମଝିରେ ଗୋଟେ ଶାଳ ଗଛକୁ ହାଣିକି ପକେଇଛି ନା ଉପୁଡିଛି ତ କହିପାରିବିନି, କିନ୍ତୁ ଖେଳିବାକୁ ମଜା ଲାଗୁଛି। ଦେଖନ୍ତୁ। Wow! Spring ପରି କାମ କରୁଛି, ମଜା। ଏବେ ମୁଁ ଜଙ୍ଗଲରେ ବୁଲି ବୁଲି ଗୋଟେ ସୁନ୍ଦର ଗଛ ପାଖରେ ଆସି ପାଇଲି, ଯାହା ନାଁ ହେଉଛି ଓଡ଼ଙ୍ଗା ଗଛ। ତାକୁ ବାହାଘର ଗାଡ଼ି ସଜେଇବା ପାଇଁ ଲୋକମାନେ ବ୍ୟବହାର କରନ୍ତି। ମୁଖ୍ୟତଃ ଜଙ୍ଗଲ ପାଖରେ ରହୁଥିବା ଲୋକମାନେ ଏହାକୁ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମକୁ ଗାଡ଼ିର ଶବ୍ଦ ଶୁଭିଲାଣି। ପାଖରେ ବୋଧେ ଗୋଟେ ରାସ୍ତା ଅଛି, ଚାଲନ୍ତୁ ଦେଖିବା। ଲୋକଙ୍କ ଶବ୍ଦ ମଧ୍ୟ ଶୁଭିଲାଣି ଏଠୁ। ଜଙ୍ଗଲର ସ୍ପେଶାଲିଟି ହେଉଛି ଏଇଆ ଯେ ଆପଣ ଜଙ୍ଗଲକୁ ପଶି ତ ଯିବେ, କିନ୍ତୁ ନିଜ ଇଚ୍ଛାରେ ବାଟ ଖୋଜି ବାହାରି ପାରିବେନି। ଜଙ୍ଗଲ ଆପଣଙ୍କୁ ଅଲଗା ବାଟରେ ନେଇକି ଛାଡ଼ିଦେବ। ତେଣୁ ଯେତେବେଳେ ଜଙ୍ଗଲକୁ ପଶୁଛନ୍ତି, ନିଜ ସତର୍କତାର ସହିତ ପଶନ୍ତୁ। ବାଟ ଭୁଲି ନ ଯିବା ପାଇଁ ଏହିପରି ଗଛ ଡାଳ ଗୁଡ଼ିକୁ ଭାଙ୍ଗି ଜଙ୍ଗଲ ଭିତରକୁ ପ୍ରବେଶ କରନ୍ତୁ। ଏ ଦେଖନ୍ତୁ, ବର୍ତ୍ତମାନ ଆମେ ଜଙ୍ଗଲ ବାହାରକୁ ବାହାରି ସାରିଲୁଣୁ। ଜଙ୍ଗଲ ବୁଲା ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ଜଙ୍ଗଲ ବୁଲିକି ଆମ ସହିତ ବହୁତ ଭଲ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖା ହେବା ଏକ ନୂଆ ଭିଡ଼ିଓରେ।